କରୋନାର ଆତଙ୍କରେ ପ୍ରଭାବିତ ହୋଇଛି ରଙ୍ଗ ବଜା। ଏନେଇ ଲୋକମାନଙ୍କର ଯେଉଁ ଭିଡ଼ ଦେଖିବା କଥା, ଯେଉଁ କାଲି ଯେହେତୁ ରଙ୍ଗର ପର୍ବ ହୋଲି ରହିଛି, ଏନେଇ ଯେଉଁ ଭିଡ଼ ଦେଖିବା କଥା ବର୍ତ୍ତମାନ ସେ ଭିଡ଼ ଦେଖିବାକୁ ମିଳୁନି। ଭୁବନେଶ୍ୱର ପ୍ରମୁଖ ସ୍ଥାନ ଯେଉଁଟା ରହିଥାଏ ଏକ ନମ୍ବର ମାର୍କେଟ, ଯେଉଁଠି ଭଳିକି ଭଳି ରଙ୍ଗ ଦୋକାନ ଥାଏ ଏବଂ ଯେଉଁଠି ବିଭିନ୍ନ ପ୍ରକାର ସାମଗ୍ରୀ ମିଳିଥାଏ, ଯେଉଁ ହୋଲିର ପର୍ବ କୁ ଖେଳିବା ପାଇଁ ଯେଉଁ ଏନ୍ଜୟ କରିବା ପାଇଁ ଯାହା ରହିଥାଏ, ସିଧାସଳଖ ଚିତ୍ର ଦେଖେଇବି ଦର୍ଶକମାନଙ୍କର। ଯେଉଁ ରହନ୍ତି ଗ୍ରାହକମାନଙ୍କର ଏଠାରେ ଯେଉଁ ଭିଡ଼ ଦେଖିବାକୁ କଥା, ଯେଉଁ ପ୍ରତିବର୍ଷ ପରି ଯେଉଁ ଭିଡ଼ ଦେଖିବା କଥା, ଏ ବର୍ଷ ସେ ଭିଡ଼ ଦେଖିବାକୁ ମିଳୁନି। ଏକ ପ୍ରକାର ପ୍ରଭାବିତ ହୋଇଛି, ଯେହେତୁ କରୋନାର ଆତଙ୍କ ଏକ ପ୍ରକାର ବଢ଼ି ବଢ଼ି ଚାଲିଛି ଓଡ଼ିଶାକୁ ମଧ୍ୟ, ତାହା ଧୀରେ ଧୀରେ ଆଶଙ୍କା କରାଯାଉଛି। ଏନେଇ ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଆସିଛି ଏବଂ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ହୋଲି ଖେଳିବା ପାଇଁ ମନା କରିଥିଲେ, ତାପରେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ସଚେତନତା ପଶିଛି ଏବଂ ଲୋକମାନେ ହୋଲିର ଯେଉଁ ହୋଲି ପର୍ବ ରହିଛି ତାହାକୁ ସେଲିବ୍ରେସନ୍ ନ କରିବା ପାଇଁ ବିଭିନ୍ନ ପ୍ରକାର ସଚେତନତା ଗ୍ରହଣ କରିଛନ୍ତି। ଏନେଇ ଯାହାର ପ୍ରଭାବ ଦେଖିବାକୁ ମିଳୁଛି ରଙ୍ଗ ବଜାରରେ ଏବଂ ରଙ୍ଗ ଦୋକାନରେ, ଯେଉଁଠି ଲୋକମାନଙ୍କର ଭିଡ଼ କମୁଛି ଏବଂ ଲୋକମାନେ ଯେହେତୁ କାଲି ପର୍ବ ରହିଛି, ଆଜି ଭିଡ଼ ନିହାତି ଭାବରେ ଦେଖିବା କଥା, କିନ୍ତୁ ସେ ଭିଡ଼ ଦେଖିବାକୁ ମିଳୁନି। ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା ଦୋକାନୀମାନଙ୍କର ଏବଂ କିଛି ପ୍ରତିକ୍ରିୟା ନେବା ଗ୍ରାହକମାନଙ୍କର, କ'ଣ ରହିଛି ସେମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା? ସରକାର ତ କରୋନା ପାଇଁ ଯେହେତୁ ଚାଇନା ଭାଇରସ୍ ଏଟା ପଶି ଆସିଛି ବୋଲି ରଙ୍ଗ ଖେଳିବାକୁ ସରକାର ନିଜେ ମନା କରିଛନ୍ତି, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଯେହେତୁ ମନା କରିଛନ୍ତି, ଲୋକ ବି ବହୁତ ସଚେତନ ହୋଇଯାଇଛନ୍ତି। ରଙ୍ଗର ଯେହେତୁ ରାସାୟନିକ ଦ୍ରବ୍ୟ ମିଶିକି ରଙ୍ଗ ତିଆରି ହେଉଛି, ଆଉ ତେଣୁକରି ସମସ୍ତେ ପ୍ରାୟ ଏବେ ହର୍ବାଲ୍ର ରଙ୍ଗ ନେଉଛନ୍ତି ଏବଂ ଅଭୀର କିଛି ନେଉଛନ୍ତି। ରାସାୟନିକ ଦ୍ରବ୍ୟର ରଙ୍ଗ ଆମେ କିଛି ରଖିନାହୁଁ, ଲୋକମାନେ ମଧ୍ୟ ଏ ବର୍ଷ ସେହିପରି ଜିନିଷ କିଛି ନେଉନାହାନ୍ତି। ଗତ ବର୍ଷ ଭଳି ପ୍ରତି ପୂର୍ବ ବର୍ଷ ଭଳି ଏ ବର୍ଷ ମାର୍କେଟ୍ ସମ୍ପୂର୍ଣ୍ଣ ଡାଉନ୍ ରହିଛି। କାହିଁକି ନା ଯେହେତୁ କରୋନାର ଗୋଟେ ଭୟ ପଶିଯାଇଛି ସମସ୍ତଙ୍କ ମଧ୍ୟରେ, ଆଉ ସବୁ ଲୋକମାନେ ସଚେତନ ହେଉଛନ୍ତି ଯେ ରଙ୍ଗ ଖେଳିବେ ନାହିଁ, କାହିଁକିନା ଏହାଦ୍ୱାରା କୁଆଡ଼େ ତାଙ୍କୁ କରୋନା ବ୍ୟାପିଯିବ। ସତର୍କତା ତ ନିଶ୍ଚୟ ଆବଶ୍ୟକତା, କାରଣ ସତୁସତ ବିଶ୍ୱକୁ କରୋନା ଚିନ୍ତା ଘାରିଛି, ଓଡ଼ିଶାକୁ ଆସିନି ସତ, କିନ୍ତୁ ଯାହା ଆସିଛି ଟେଷ୍ଟ ରିପୋର୍ଟ ଫେଲ୍ ଆସିଛି ସତ, କିନ୍ତୁ ଆଶଙ୍କା ତ ଘାରିଛି। ମେଡ଼ିକାଲ କିଛି ଆଡ଼ମିଟେଡ଼ ବି ହୋଇଛନ୍ତି, ଇଣ୍ଡିଆକୁ 30-32ଟା କେସ୍ ବି ସକ୍ସେସଫୁଲି ମାନେ ପଜିଟିଭ୍ ବି ବାହାରିଛି, ତେଣୁ ଚିନ୍ତା ତ ବାହାରିଛି। ମାର୍କେଟ ବଜାର ତ ଆପଣ ଦେଖୁଛନ୍ତି ଖାଁ ଖାଁ, ଖେଳିବାର ଆଗ୍ରହ କିନ୍ତୁ ମନକୁ ରୋକି ହେଉନି। ପିଲାମାନେ ଘରେ ଯିଏ ଅଛନ୍ତି ସେମାନଙ୍କର ଅଶେଷ ଆଗ୍ରହ, କିନ୍ତୁ ହୋଲି ବର୍ଷକୁ ଥରେ ଆସୁ ଖେଳିବୁ ସେମାନଙ୍କୁ ବୁଝି ହେଉନି। ତେଣୁ ଯେତିକି ସବୁଆଡ଼କୁ ଦୃଷ୍ଟି ରଖିଛନ୍ତି ସମ୍ଭବ ହେବ ଖେଳିବା, ପିଲା ଏତିକି କହିବା ଯେ ପିଲାମାନଙ୍କୁ ଥଣ୍ଡାରୁ ଟିକେ ବଞ୍ଚେଇ ରଖିବା, କାରଣ ଏଇ ଫ୍ଲୁଟା ଯେଉଁ ଥଣ୍ଡାଜନିତ ରୋଗ ଥଣ୍ଡାରୁ ହେବ, ଅଳ୍ପ କିଛି ସବୁବେଳେ ଖେଳିବା, ଅଭୀର ଖେଳିବା, ପାଣି ବିଶେଷ ହେବା ନାହିଁ, ଆଉ ଯଥାସମ୍ଭବ ଟିକେ କମ୍ ଖେଳିବା, ଅପରିଚିତ ଲୋକଙ୍କୁ ତା ମିଶିବା ନାହିଁ, ଆଉ ଗେଟ୍ ଟୁଗେଦର ଅଧିକ ବାହାରକୁ ଯିବା ନାହିଁ, ମାନେ ପରମ୍ପରା ବଜାୟ ରହିବ, ତା ସହିତ ଖେଳ ବି ହେବ, ଖେଳିବା ଦରକାର, କିନ୍ତୁ ଯାହା ଆମକୁ ମନା କରା ହେଉଛି ସେଇଟା ନ କରିବା ଆବଶ୍ୟକ। କାରଣ ହୋଲି ପର୍ପୋଜ୍ ଏହା ନାହିଁ ଯେ ଖାଲି ରଙ୍ଗ ବୋଳି ହେବା, ତା ପର୍ପୋଜ୍ ରଙ୍ଗ ବୋଳି ହେବା ବା ଏକ୍ସଟର୍ନାଲ୍ ଜିନିଷ କିଛି ନାହିଁ, ତା ମୁଖ୍ୟ ହୋଲିର ପର୍ପୋଜ୍ ହେଉଛି ନିଜକୁ ଆନନ୍ଦ ବୃଦ୍ଧି କରିବା। ରଙ୍ଗ ବୋଳିକି ଯଦି ରୋଗରେ କିଛି ବୃଦ୍ଧି ହେବ ତାହେଲେ ଆନନ୍ଦ ମିଳିବନି, ସେଇଟା ଯାହା ଯେଉଁ ଶାନ୍ତି ବା ଆନନ୍ଦ ମିଳିବା ପାଇଁ ଆମେ ପୌରାଣିକ କରିଛେ, ସବୁ ମାନବ ସଭ୍ୟତା କରିଛି, ତା'ର ମୁଖ୍ୟ କ'ଣ ଖୁସି ବଢ଼େଇବା। ଯଦି ମନା କରୁଛି ଗଭର୍ଣ୍ଣମେଣ୍ଟ ଏଟା କରିବାନି ତାହେଲେ ନ କରିବାଟା ଭଲ, ଫଗୁ ଟିକେ ମାରିଦେବା ଭଗବାନଙ୍କ ସାମ୍ନାରେ, ଜଗନ୍ନାଥ ମନ୍ଦିର ହେଉ, ଶିବ ହୁଅନ୍ତୁ ବା ରାଧାକୃଷ୍ଣ ହୁଅନ୍ତୁ, ତାଙ୍କ ସାମ୍ନାରେ ଯାଇକି ଭୋଗ ଖାଇବା, ତାଙ୍କ ସାଥିରେ ଟିକେ ଫଗୁ ଦାନ କରିବା ବା ପ୍ରସାଦ ଖାଇବା ବା ଯାହା କୀର୍ତ୍ତନ କରିବା, ଯାହା ଆମର ସଂସ୍କାର ଅଛି ସେଇଆ କରିବା। ଯାହା ମନା କରିଛି ଗଭର୍ଣ୍ଣମେଣ୍ଟ କରିବା ଆବଶ୍ୟକ ନାହିଁ ବା ସେଇଟା କଲେ ଖୁସି ମିଳିବ କିଛି ଆବଶ୍ୟକ ନାହିଁ ଆମକୁ କରିବା, ସେମିତି କିନ୍ତୁ ମାନିକି ଚଳିବାଟା ଆମର ନାଗରିକତା ଯୋଗୁଁ ବହୁତ ବଢ଼ିଆ। ଆମେ ସଚେତନ ଯେତେ ହେଲେ ବି ଛୁଆଙ୍କୁ ଆମେ କେମିତି ସଚେତନ କରିପାରିବା, ସେ ଯାହା ବି ହେଲେ ଖେଳିବେ, ରଙ୍ଗ ହୋଲିର ପର୍ବ ରଙ୍ଗ ହେବ। ଆପଣ ବି ନିଜେ ଦେଖନ୍ତୁ, ଆପଣ ପ୍ରଚାର କରୁଛନ୍ତି ସବୁ କରୁଛନ୍ତି, ହେଲେ ଆପଣ ବି ଆପଣ ସାଙ୍ଗକୁ ଅବିର ନଗେଇବେ, ଘରେ ବି ଅବିର ଖେଳିବେ, ରଙ୍ଗର ପର୍ବ ଖେଳିବା, ତେଣିକି ଯାହା ହେବ ହେବ, କିଛି ନାହିଁ, ସଚେତନ ତ ନିହାତି ଜରୁରୀ ଦରକାର। ଆଉ ଦ୍ୱିତୀୟ କଥା ହେଉଛି କେମିକାଲ ରଙ୍ଗ, କେମିକାଲ ରଙ୍ଗ ୟୁଜ୍ କରିବାନି, ଆମେ ତ ଅବିର କିଣୁଛୁ, ଆକ୍ଚୁଆଲି ଅବିରରେ କ'ଣ ଅଛି ଆମେ କେମିତି ଜାଣିବା, ଆମେ ବି ତ ଜାଣିପାରୁନୁ ନା, ଅବିର ଆମେ ଭଲ ଜିନିଷ ନେଇକି କିଣୁଛୁ, ଭଲ ଭିତରେ ଯାହା ଥିବ ଆଉ ଆୱେର୍ନେସ୍ ତ ନିହାତି ଦରକାର, ଆୱେର୍ନେସ୍ ନିହାତି ଦରକାର। କରୋନା ନାହିଁ ଆକ୍ଚୁଆଲି ଆତଙ୍କ ଯାହା ଅଛି ସେଟା ଠିକ, କରୋନା ଜାଗାରେ କରୋନା ଠିକ୍ ଅଛି, ଆମକୁ ବି ସଚେତନ ହେବାକୁ ପଡ଼ିବ, ଛୁଆଙ୍କୁ ବି ସଚେତନ ହେବାର, ପାଣି ଫାଣି ବେଶୀ ହେବାକୁ ପଡ଼ିବ, ବେଶୀ ରଙ୍ଗ ଖେଳିବା ନାହିଁ, କେମିକାଲ ରଙ୍ଗ ୟୁଜ୍ କରିବା ନାହିଁ, ବାକି ଅବିର ପାଣିରେ ଯାହା ଅଳ୍ପ ଟିକେ ଖେଳିବା ହୋଲି ଆଉ। ନିହାତି ଭାବରେ ଆମେ ଯାହା କଥା ହେଉଥିଲୁ, ଯେଉଁ ରହିଛନ୍ତି ବ୍ୟବସାୟୀମାନେ ରହିଛନ୍ତି ଏବଂ ଗ୍ରାହକମାନେ ଯେଉଁମାନେ ରଙ୍ଗ କିଣିବା ପାଇଁ ଆସୁଛନ୍ତି, ଯେଉଁ ପ୍ରଥମେ ରହିଥିଲା ବ୍ୟବସାୟୀଙ୍କର ପ୍ରତିକ୍ରିୟା ଯାହା ରହିଥିଲା ଯେ ଏକ ପ୍ରକାର ବ୍ୟବସାୟରେ ବ୍ୟାଘାତ ସୃଷ୍ଟି ହୋଇଛି ଏବଂ କହିପାରିବା ପ୍ରତିବର୍ଷ ପରି ସେମାନେ ଯେଉଁ ବିଭିନ୍ନ ଯେଉଁ ପର୍ବ ରହିଥାଏ ବେପାର କରିଥାନ୍ତି, କିନ୍ତୁ ଯେଉଁ ହୋଲିର ପର୍ବରେ ଯେଉଁ ରଙ୍ଗ ବେପାର କରିଥାନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ରହିଥାନ୍ତି, ଯେଉଁ ଅତ୍ୟାଧୁନିକ ଆଇଟମ୍ ରହିଥାଏ ତାକୁ ସେଲିଂ କରିଥାନ୍ତି, ଯେଉଁ ବେପାର ଏକ ପ୍ରକାର କହିପାରିବା ବଢ଼ିଥାଏ, ତାହା ଏ ବର୍ଷ ହୋଇପାରି ନାହିଁ ଏବଂ ଲୋକମାନେ
ମାନଙ୍କର ଆଗ୍ରହ ପ୍ରକାଶ କରୁନାହାନ୍ତି ରଙ୍ଗ ଖେଳିବା ପାଇଁ, ଏବଂ ଯାହା ଆମେ ଗ୍ରାହକମାନଙ୍କଠାରୁ ପ୍ରତିକ୍ରିୟା ନେଉଥିଲେ ଗ୍ରାହକମାନଙ୍କ ଭିତରେ ଏକ ପ୍ରକାର ସଚେତନତା ପଶିଛି ଏବଂ ସେମାନେ ରଙ୍ଗର ପର୍ବକୁ ଯେହେତୁ ବର୍ଷକୁ ଥରେ ଆସୁଛି ଏନେଇ ସେଲିବ୍ରେସନ୍ କରିବା ପାଇଁ ଉତ୍ସମୁଖର ଥିବାବେଳେ ଆଉ ଗୋଟେ ପଟେ କରୋନାର ଆତଙ୍କ ସେମାନଙ୍କ ମନକୁ ଘାରିଛି। ନିହାତି ଭାବରେ ଆମେ କହିପାରିବୁ ଯେ ସେମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ପଶିଛି ଏବଂ କହିପାରିବା ଯେ ସେମାନେ ଏଠାରେ ରଙ୍ଗ କିଣିବା ପାଇଁ ଯେଉଁ ସ୍ୱଳ୍ପ ଲୋକମାନେ ଆସୁଛନ୍ତି, ଯେଉଁ ଅଳ୍ପ ଲୋକ ଆସୁଛନ୍ତି ଏଠାକୁ କିଣିବା ପାଇଁ, ସେମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ରହିଛି କିପରି ଭାବରେ ସେମାନେ ଥଣ୍ଡା ସେମାନଙ୍କୁ ନ ହେବ ଏବଂ ସେମାନେ ଅଳ୍ପ ଯେଉଁ ରହିଛି ଫଗୁରେ ଯେଉଁ ହୋଲି ପର୍ବକୁ ସେଲିବ୍ରେସନ୍ କରିବେ। ନିହାତି ଭାବରେ ସେମାନଙ୍କ ମଧ୍ୟରେ ଏକ ପ୍ରକାର ସଚେତନତାର ବାର୍ତ୍ତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଡି ଓଡ଼ିଆ। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତା'ର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।